ନମସ୍କାର। କିଛି ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ପ୍ରଶ୍ନ ଅଛି? ସମ୍, ଦମ୍, ତିତିକ୍ଷା କାହାକୁ କୁହାଯାଏ? ସମ୍, ସତ୍ସଙ୍ଗରେ ବସି ସଂସାରର ଚିନ୍ତାକୁ ମନରେ ନ ନେବାକୁ ସମ୍ କୁହାଯାଏ। ସତ୍ସଙ୍ଗରେ ବସି ଘରର ଚିନ୍ତା କରିବା, ଘର ପରିବାରର ଚିନ୍ତା କରିବା ଓ ସତ୍ସଙ୍ଗରେ ବସିବା, ତାର ମୂଲ୍ୟ କିଛି ଆସିବ ନାହିଁ। ସତ୍ସଙ୍ଗରେ ବସି ଏକାଗ୍ର ଚିତ୍ତରେ ବସି ସତ୍ସଙ୍ଗ ଶୁଣି ତାର ଲାଭ ଉଠାଇବା ଉଚିତ। ଦମ୍, ସତ୍ସଙ୍ଗରେ ବସି ଇନ୍ଦ୍ରିୟମାନଙ୍କୁ ବିଷୟରେ ନ ଦେବାକୁ ଦମ୍ କୁହାଯାଏ। ଯଥା ମୁଖରେ ଗୁଟକା, ପୁଡ଼ିଆ, ତମ୍ବାଖୁ ନ ରଖିବା, ମୋବାଇଲ ଫୋନ୍ ବ୍ୟବହାର ନ କରିବା, କୌଣସି ଧାର୍ମିକ ପୁସ୍ତକ ନ ପଢ଼ିବା, ସୁଇଟର ନ ବୁଣିବା, ପରସ୍ପର କଥା ନ ହେବା, ପରସ୍ପର କଥା ହେବାକୁ, ଏହିସବୁ କର୍ମ ସତ୍ସଙ୍ଗରେ ବସି ନ କରିବାକୁ ଦମ୍ କୁହାଯାଏ। ସତ୍ସଙ୍ଗକୁ ଆମେ ଆସିଛେ କିଛି ନୂଆ ଜିନିଷ ଜାଣିବା ପାଇଁ। ଯଦି ଧାର୍ମିକ ପୁସ୍ତକ ପଢ଼ିବାର ଥିଲା, ତାହେଲେ ଘରେ ବସି ଆମେ ପଢ଼ିଥାନ୍ତେ। ସୁଇଟର ଯଦି ବୁଣିବାର ଥିଲା, ଘରେ ଥାଇ ବୁଣି ପାରିଥାନ୍ତେ। ମୋବାଇଲ ଯଦି ଦେଖିବାର କଥା ଥିଲା, ଆମେ ମୋବାଇଲ ଘରେ ବସି ଦେଖିପାରିଥାନ୍ତେ। ଗୁଟକା, ପୁଡ଼ିଆ, ତମ୍ବାଖୁ ଘରେ ବି ଆମେ ଖାଇ ପାରିଥାନ୍ତେ। ତେଣୁ ଏହିସବୁ ସତ୍ସଙ୍ଗରେ ବସି ଏହିସବୁ କର୍ମ ବର୍ଜନ କରିବାକୁ ଦମ୍ କୁହାଯାଏ। ତିତିକ୍ଷା, ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେ ପ୍ରକାର ଅସୁବିଧା, ଦୁଃଖ, ପ୍ରଲୋଭନ, ଅପମାନ ଆସିଲେ ମଧ୍ୟ ତାହାଙ୍କୁ ମହତ ନ ଦେଇ ଆଗକୁ ବଢ଼ି ଚାଲିବାକୁ ତିତିକ୍ଷା କୁହାଯାଏ। ଯଥା ସର୍ଦ୍ଦି, ଗରମ, ବର୍ଷା, ଶୀତକୁ ଖାତିରି ନକରି ଆଗକୁ ବଢ଼ି ଚାଲି ଯାଇ କାର୍ଯ୍ୟ କରିବାକୁ ତିତିକ୍ଷା କୁହାଯାଏ, ବା ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ଉଚିତକୁ ତିତିକ୍ଷା କୁହାଯାଏ। ଉଦାହରଣ, କୃଷକ ଚିନ୍ତା କରି ଆଜି ବର୍ଷା ହେଉଛି, ମୁଁ ବିଲକୁ ଯିବି ନାହିଁ, ତାହେଲେ ସେ ସେହିଦିନର ପାଇଁ ତାର ଫସଲରୁ ବଞ୍ଚିତ ରହିବ। ବିଦ୍ୟାର୍ଥୀ ସେହିପରି ଠିକ୍ ସମୟରେ ସ୍କୁଲ ବା ବିଦ୍ୟାଳୟକୁ ନଗଲେ ତାର ଉପଯୁକ୍ତ ବିଦ୍ୟା ପାଇପାରିବ ନାହିଁ। ଶ୍ରମିକ ଯଦି କହିବ ଆଜି ମୋର ଶରୀର ଖରାପ ଅଛି ବା ଦେହ ଠିକ୍ ନାହିଁ, ମୁଁ ଯାଇପାରିବି ନାହିଁ, ତେଣୁ ସେ ସେହିଦିନ କର୍ମରୁ ବା ସେହିଦିନ ମଜୁରୀରୁ ବଞ୍ଚିତ ରହିବ। ଆଜି ମୋର ଶରୀର ଖରାପ ଅଛି ବା ଦେହ ଠିକ୍ ନାହିଁ, ମୁଁ ଯାଇପାରିବି ନାହିଁ, ତେଣୁ ସେ ସେହିଦିନ କର୍ମରୁ ବା ସେହିଦିନ ମଜୁରୀରୁ ବଞ୍ଚିତ ରହିବ। ତେଣୁ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ଉଚିତ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।